ଛାତ ରଡ଼ କିପରି ବନ୍ଧାଯାଏ, ଛାତ ରଡ଼ ବାନ୍ଧିବା ପ୍ରୋସେସ୍ ମୁଁ ଏ ଭିଡ଼ିଓ ମାଧ୍ୟମରେ ଜଣାଉଛି। ପ୍ରଥମେ ଛାତର ବିମ୍ ରଡ଼ ବନ୍ଧାଯାଏ। ବିମ୍ର ରିଙ୍ଗ କେସିଂ ସାଇଜ୍ ରଖି ବନ୍ଧାଯାଏ। ଦେଖନ୍ତୁ ଏଇ ଭିଡ଼ିଓଟି, ବିମ୍ ଗୁଡ଼ା କେମିତି ବନ୍ଧାଯାଇଛି। ସମସ୍ତ ବିମ୍ ବାନ୍ଧିବା ପରେ ଛାତ ରଡ଼ ବିଛାଯାଏ। ଦେଖନ୍ତୁ, କେସିଂ ସାଇଜ୍ ସମାନ ଡିଷ୍ଟାନ୍ସରେ ରହିଛି। ତାପରେ ଦେଖନ୍ତୁ ଏଇ ଭିଡ଼ିଓଟି। ଏଇ ଛାତର ରଡ଼ 6 ଇଞ୍ଚିରେ 6 ଇଞ୍ଚ ବନ୍ଧାଯିବ। ତେଣୁକରି ମାର୍କିଂ କରାଯାଉଛି। 6 ଇଞ୍ଚିରେ 6 ଇଞ୍ଚ ମାର୍କିଂ ନ କଲେ ଛାତର ରଡ଼ 6 ଇଞ୍ଚିରେ 6 ଇଞ୍ଚ ରହିବନି, ଘୁଞ୍ଚି ଯାଇପାରେ। ମାର୍କିଂ ଅନୁସାରେ ଛାତର ରଡ଼ ବନ୍ଧାଯିବ। ମାର୍କିଂ କଲା ପରେ ମେନ୍ ବାର ବା ବଟମ୍ ବାର ରଖାଯାଏ। ବଟମ୍ ରଡ଼ ବାନ୍ଧିବା ପରେ କ୍ରାଙ୍କ ରଡ଼ ଉଠାଯାଏ। ତାପରେ ଟପ୍ ବା ଡିଷ୍ଟ୍ରିବ୍ୟୁଟର ରଡ଼ ବନ୍ଧାଯାଏ। ଦେଖନ୍ତୁ, କ୍ରାଙ୍କ ରଡ଼ କେମିତି ଉଠାଯାଉଛି। ଅଲ୍ଟରନେଟ୍ ହିସାବରେ ଗୋଟିଏ ମୁଣ୍ଡ ଉଠିଲେ ଗୋଟିଏ ମୁଣ୍ଡ ତଳକୁ ରହିଛି। ଅଲ୍ଟରନେଟ୍ ହିସାବରେ କ୍ରାଙ୍କ ରଡ଼ ଉଠାଯାଉଛି। ଏହିପରି ଭାବରେ ଛାତ ରଡ଼ ବନ୍ଧାଯାଏ। ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କଲେ ମୋର ମୋଟିଭେସନ୍ ହେବ, ତେଣୁ ମୁଁ ପରବର୍ତ୍ତୀ ଭିଡ଼ିଓ କରିବାକୁ ଉତ୍ସାହ ହେବି। ଦେଖନ୍ତୁ ଏଇ ଭିଡ଼ିଓଟି, ରଡ଼ ଗୁଡ଼ାକ କେମିତି ବନ୍ଧାଯାଇଛି ମୁଁ ଦେଖାଉଛି, ଦେଖନ୍ତୁ। ରହୁଛି।